ଧର୍ମେନ୍ଦ୍ର ପ୍ରଧାନଙ୍କର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ଏବଂ ଯୁବ ନେତୃତ୍ୱ ଅଗସ୍ତି ବାବୁଙ୍କର ଯେଉଁ ବିକାଶ ଚିନ୍ତାଧାରା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋଦିଙ୍କର ଯେଉଁ ବିଶ୍ୱ ଚିନ୍ତାଧାରା ତାକୁ ଆମେ ସପୋର୍ଟ କରି ଆମେ ବିଜେପିରେ ମିଶିଲୁ। ଏଇଥିପାଇଁ ଯେ ବିଜେଡ଼ି 2000 ମସିହାରେ ବିଜେପି ବିଜେଡ଼ି ମେଣ୍ଟ କରି ଦୁର୍ନୀତି ଏଗ୍ନେଷ୍ଟରେ ସରକାର ଆସିଥିଲା, କିନ୍ତୁ ଆଜି ଆମେ ଦେଖିଲୁ ଅନୁଭବ କଲୁ ବର୍ତ୍ତମାନ 100 ଗୁଣା କରପ୍ସନ୍ ଆଜି ରାଜ୍ୟରେ ବଢ଼ିଯାଇଛି। ଆଜି ରାଜ୍ୟର ଲୋକମାନେ ଆଜି ଟାକ୍ସ ଦେଇ ହନ୍ତସନ୍ତ ହୋଇଯାଉଛନ୍ତି। ତେଣୁକରି ଚିନ୍ତା ହେଲା ଯେ ଆମେ ବିଜେପିରେ ସାମିଲ ହେବୁ ଏବଂ ଆମ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବୁ। ନା, ଆମେ ତ ସମସ୍ତେ ବହୁତ ଆଜି ଖୁସି ଏଇ ମିଶ୍ରଣ ପର୍ବରେ। ଆମର ପୂର୍ବତନ ପାତ୍ରପଡ଼ାର ପୂର୍ବତନ ସରପଞ୍ଚ ଜଗଭାଇ ଆଉ ଆମର ଶିମିଳିପାଳ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଗିରିବାବୁ ମିଶିଲେ ଆମ ଅଞ୍ଚଳର ଆଜି ଟିକେ ଭୋଟ ବହୁତ ବିଜେପିର ଗୋଟେ ଭୋଟ ବ୍ୟାଙ୍କ ବଢ଼ିଲା, ତେଣୁ ଆମେ ବହୁତ ଖୁସି। ଆଉ ଆଗକୁ ଧରନ୍ତୁ ପ୍ରଧାନ ବହୁତ ଲକ୍ଷାଧିକ ଭୋଟରେ ଜିତିବେ ଏବଂ ଅଗସ୍ତ୍ୟାୟୀ ବି ବହୁତ ମାର୍ଜିନରେ ଜିତିବେ। 3 ଥରର ପରାସ୍ତର, ଏଇଥର ଆମେ ତାର ପ୍ରତିଶୋଧ ନେବୁ, ନିହାତି ସେ ଜିତିବେ। ମଦ ମାଫିଆକୁ ନିହାତି ଆମେ ହଟେଇବୁ ଏଥର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।